ଆଉ ରହିବ ନାହିଁ ପୃଥିବୀ, ଖୁବ୍ ଶୀଘ୍ର ହେବ ଧ୍ୱଂସ। ତାରିଖ ଘୋଷଣା କଲା ନାସା। ଆତଙ୍କିତ ହେଲେଣି ବିଶ୍ୱବାସୀ। ପୃଥିବୀ ଧ୍ୱଂସ ହେବାର ଭବିଷ୍ୟବାଣୀ ଆପଣ ନିଶ୍ଚୟ ଶୁଣିଥିବେ। ଥରେ କି ଦୁଇଥର ନୁହେଁ, ଅନେକ ଥର ଏମିତି କଥା ଶୁଣିବାକୁ ମିଳେ। ପୃଥିବୀର ଶେଷ ଘଟିବା ବିଷୟରେ ପ୍ରାଚୀନ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। କେତେକ ଏମିତି ଭବିଷ୍ୟବାଣୀ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସତ ହୋଇଥିବାର ଦେଖାଯାଇ ନାହିଁ। ଏପରି ଭବିଷ୍ୟବାଣୀଗୁଡ଼ିକ କେବଳ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଆପଣ ହୁଏତ କୌଣସି ବ୍ୟକ୍ତି କିମ୍ବା କୌଣସି କ୍ୟାଲେଣ୍ଡରର ଭବିଷ୍ୟବାଣୀକୁ ବିଶ୍ୱାସ କରି ନ ପାରନ୍ତି, ହେଲେ ନାସା ଏହି କଥା କହିବା ପରେ ଅନେକ ଲୋକ ଏହାକୁ ଗ୍ରହଣ କରିବା ଆରମ୍ଭ କରିଛନ୍ତି। କ୍ୟାଲେଣ୍ଡର ଏବଂ ମଣିଷ ଲୋକଙ୍କୁ ବୋକା ବନାଇପାରେ। ସେମାନେ କେବଳ ଅନୁମାନ ଆଧାରରେ ଭବିଷ୍ୟବାଣୀ କରିଥାନ୍ତି, କିନ୍ତୁ ନାସା ପରି ସଂଗଠନ ବହୁ ବର୍ଷ ଧରି ମହାକାଶ ଉପରେ ନଜର ରଖିଛି। ଗ୍ରହ, ତାରା ଏବଂ ପାଣିପାଗ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ବର୍ତ୍ତମାନ ପୃଥିବୀ ଶେଷ ହେବାର ତାରିଖ ଘୋଷଣା କରିଛି। ଏକ ବିଶାଳ ଗ୍ରହ ପୃଥିବୀକୁ ଧକ୍କା ଦେବା ପରେ ପୃଥିବୀ ଧ୍ୱଂସ ପାଇବ ବୋଲି କୁହାଯାଉଛି। ଆଉ ମାତ୍ର କିଛି ବର୍ଷ ପରେ ବେନୁ ନାମକ ଏକ ଗ୍ରହ ପୃଥିବୀକୁ ଧକ୍କା ଦେବ ବୋଲି ନାସା କହିଛି। ଏହି ଗ୍ରହ ପ୍ରତି 6 ବର୍ଷରେ ପୃଥିବୀ ନିକଟରେ ଯାଇଥାଏ। ଏହାର ଆକାର ଗୋଟିଏ ଗ୍ରହର ଅଧା ହୋଇଥିବା ବେଳେ ଦିନେ ଏହା ପୃଥିବୀରୁ ଡାଇନେସରମାନଙ୍କୁ ପୋଛି ଦେଇଥିଲା। ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ନାସା କହିଛି, 24 ସେପ୍ଟେମ୍ବର 2182ରେ ଯେତେବେଳେ ଏହା ପୃଥିବୀ ନିକଟରେ ଗତି କରିବ, ସେତେବେଳେ ମୁହାଁମୁହିଁ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ପୃଥିବୀ ଧ୍ୱଂସ ପାଇବ ବୋଲି କୁହାଯାଉଛି। ନାସାର ଆକଳନ ଅନୁଯାୟୀ ଆଜିଠାରୁ ମାତ୍ର 157 ବର୍ଷ ପରେ ଏହି ଧକ୍କା ହେବ। 22ଟି ପରମାଣୁ ବୋମା ବେଗରେ ଏହି ଧକ୍କା ହେବା ଯୋଗୁଁ ପୃଥିବୀର ବିନାଶ ଘଟିବ। ଯଦି ଏହା ଘଟେ, ତେବେ ପୃଥିବୀରୁ ମନୁଷ୍ୟର ଅସ୍ତିତ୍ୱ ଲୋପ ପାଇପାରେ। ଏହା ସହ ଏହି ଧକ୍କା ହେବାର ସମ୍ଭାବନା ବହୁ କମ୍ ହେଲେ ମଧ୍ୟ ଦିନ ଆସିବ ଏପରି ନିଶ୍ଚୟ ଘଟିବ। ଏହି ଧକ୍କାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ନାସା କାର୍ଯ୍ୟ କରୁଛି। ଯଦି ଏହାକୁ ରୋକାଯାଇ ନପାରେ, ତେବେ 24 ସେପ୍ଟେମ୍ବର 2182 ସାରା ବିଶ୍ୱ ପାଇଁ ଶେଷ ତାରିଖ ହେବ ବୋଲି ନାସା ସ୍ପଷ୍ଟ କରିଛି। Bureau report, OTV.